ರಾಜನ ಕೊಹದನ್ನು ಕಾಚಬಾರ್ಲೆ ಕಾಚಲು ನೋಕ್ನೆ ಕಾಚಲು ನಬಲಂಬರ ಕೂಡ ಹಟ್ಟಿಗೆ ಚೇಮ್ಸಿ ರೊಗಡಿ ರೂಡಾದೆ ತ ಏ ಬಾಕ್ನ ಬಾಲ ಕಪಡಾ ಲೋತಾ ಕಹುಚ ಕಾಚಿ ಕುಚಾ ಕರಿ ಸುಖಾಯ ದನೆ ನ ಬೇಲೆ ಠಿಕ್ ಕುರಿಚು ಸೆ ಬೇಲೆ ತಲ್ ತುಲಾ ಟಿಕೆ ಅನುಭುಜಾ ಕುಟ್ಟಿಕೆ ರೋಗಡಿ ದೇ ಬುಹಲಾ ಮೋರ್ ರೋಗಿಡ ಮಾ ನೀ ರೋಗಿಲ್ಲಾರ ಹೇಬಾ ಹೊಲಿಯಾ ಕಾಮ କରବୁ ଆର ତ ଗୁଢା ରୋଗଡି ରୋଗଡି ମରବୁ ଆର କାଣା କାଣ କହୁଛୁ ମୋର ପାଇ କହମି ଏହେ ବା ତୋର ବୁଆ କିନି କହରେ ମୋତେ ପିଟି ପିଟି ମାରିଦବା ହୋଲିଆ ବୁତା ହଗା ମୁତା ଏଇଟା ଜାନି କେ ମୁଁ ହୋଇ ଗୋ ବୁଆ କେନଡ଼େ ଯାଉଛ କେଣ ମୁଇଁରେ ମା ମୁଇଁ କମ୍ପାନୀରେ ମିଟିଂଟେ ଅଛେ ତ ମାନେ ଆମେ ଗଲାଇ ଚଲେ ଘଣ୍ଟୁଆର ପହନୁ ମୁଇଁରେ ଭୁତଲୁ ଦେଖ କ'ଣ ଝିଁ କାର ଘଣ୍ଟୁଆର ପହନୁ ତୁ ଚଣ୍ଡାଲ ଦେଖି କରି କେନ୍ସି ସାମାନ ଦଉନି ଜାଣ ସାଙ୍ଗେ ହେଇଯିବା ବୋଲେ ତୋତେ ମୁଇଁ ଆଇଲା ପିଠି ଆର ସିଜାଇ ଦେମି ଠିକ୍ ଅଛେ ଆଜ୍ଞା ଠିକ୍ ଅଛେ ସେ ମା ମୁଇଁ ଯାଉଛେ ଆଉ ନି ପଟେ ଗୋ ବୁଆ କା ବୋଇଲୁ ରେ ଆଉ ନି ପଟେ ତୁ ମୋର ପୁଅ ହେଇକିରି କାଣା ଘୁଷୁରା ଗୁହୁ ଖାଉଛୁ କାଁ ରେ ମୋର ବେଲେ କେତେ କେତେ ଟୁକେଲ ପଟେଇଥିନି ଜାଣିଛୁ ତୁ କାଣା ନି ପଟେ ବୋଲୁଛୁ ଯା ପଟେଇକିରି ଆବୁ ଯା ବୁଢ଼ାର ଝିକେ ପଟାବୁ ଯା ଭୁତୁଲୁ ମଝିରେ ଡିଷ୍ଟର୍ବ ଦଉଛେ ଭୁତୁଲୁ କାଁ କରବାରେ ଭୁତୁଲୁ ହଗି ବୋଇଥିବାର ପଜାଡ଼ୁ ଭୁଜାଲି ଭୁସିଦେବୁ ଭୁତୁଲୁ ଖଲାସ ହୁଏ ବୋ ଏ ଦଦା ସେ ପରେ ମୁଠୁ ବୁଢ଼ାର ଝିକେ ଲାଇନ ମାରୁଛେ ବୋ ଏହେ ବୁଆ କାଁ ବୋଲୁ ମୋର ଟୁକେଲକେ ଫେରେ ସେ ଲାଇନ ମାରଲାନ ଏହେ ବୁଆ ବୁଢ଼ାର ସମ୍ପତ୍ତି ଖାଇମେ ବୋଲେ ମୁଇଁ ପ୍ଲାନ ଖଞ୍ଜଲା ବେଲେ ହେତେନେ ଫସି ଯିବା ଦେଖୁତା ବୁଢ଼ାର ଝି ତୁଇ କନ୍ଦା ଖାଉଥିବୁ ନୁ ଆନ୍ତରେ ମୋର ବନ୍ଧୁ କାଁ ବୋଲିକିରେ ବୁଢ଼ାର ଝିକେ ଫସେଇ ଦେବା ହେଲେ ମୋର ପ୍ଲାନକେ ଚୌପଟ କରିଦେବା ଆଜି ଛାଡ଼ିବି ନାହିଁ ପୁରା ବନ୍ଧୁକରେ ଉଡ଼େଇ ଦେବି।